ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଚେତକ କ୍ଲବ ପକ୍ଷରୁ କ୍ଲବ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଦାୟିତ୍ୱରେ ଥିବା ଡକ୍ଟର ନେତ୍ରାନନ୍ଦ ନାୟକ, ଡକ୍ଟର ଆର୍ ଆର୍ ରାଓ, ବିଏସ୍ଏଫ୍ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 89 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଡାକ୍ତର, ମେଡିକାଲ କର୍ମଚାରୀ, ବିଏସ୍ଏଫ୍ ଯବାନ, କାଶୀପୁରର ଯୁବକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଡାକ୍ତର।